ପୁରିଲା କଣ୍ଠ ହେଲାନି ମହାନଦୀ ଟ୍ରିବ୍ୟୁନାଲ କେନ୍ଦ୍ରର ପାତର ଅନ୍ତର ବିରୁଦ୍ଧରେ ବର୍ଷିଲା ବିଜେଡି ଆନ୍ଦୋଳନ ପାଇଁ ସଜବାଜ ବିଜେପି କହିଲା ସରକାର ଭୋଗୁଛନ୍ତି ଅପାରଗତାର ଫଳ ମହାନଦୀ ବଞ୍ଚାଅ କମିଟିର ଧାରଣା ଜାରି ନକଲି ବନ୍ଧୁକରେ ଅସଲି ଧମକ ବିଜେପି ଅଫିସରେ ପଶି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଦୁଇ ଯୁବକଙ୍କ ନାଲି ଆଖି କାବୁ କରି ପୁଲିସ ଜିମା ଦେଲେ କର୍ମକର୍ତ୍ତା ଅଧିକ ତଦନ୍ତ ପାଇଁ ଡିଜିପିଙ୍କୁ ଭେଟିଲା ଟିମ୍ ଓଡ଼ିଶାରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ନବୀନଙ୍କୁ କଲେ ପ୍ରଶଂସା କହିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଅତୁଟ ଆସ୍ଥା ଡୋକ୍ଲାମ ପ୍ରସଙ୍ଗରେ ଭାରତ ଓ ଚୀନ୍କୁ ସହଯୋଗ ପାଇଁ ପରାମର୍ଶ ଶିକ୍ଷକ ଆଶାୟୀଙ୍କ ଆଶାରେ ଧୂଳି ଲୋୟର ପିଏନ୍ଜିରେ ଆନ୍ଦୋଳନକାରୀଙ୍କ ଉପରେ ପୁଲିସର ଲାଠି ମାଡ଼ ଢେଲା ମାଡ଼ରେ କ୍ୟାପିଟାଲ ଥାନା ଅଧିକାରୀଙ୍କ ସମେତ ତିନି ପୁଲିସ ଆହତ କଂଗ୍ରେସର ମଙ୍ଗ ଧରିବେ ରାହୁଲ ଡିସେମ୍ବରରେ ସଭାପତି ଭାବରେ ନେଇପାରନ୍ତି ଦାୟିତ୍ୱ ନୂଆଦିଲ୍ଲୀ ସିଡବ୍ଲ୍ୟୁସି ବୈଠକରେ ମନୋନୟନ ପ୍ରକ୍ରିୟା ଚୂଡ଼ାନ୍ତ ଡିସେମ୍ବର 1ରୁ ବିଶ୍ୱ ହକି ଲିଗ୍ ଫାଇନାଲ କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ 22ରେ ଭୁବନେଶ୍ୱରରେ ପହଞ୍ଚିବ ଭାରତୀୟ ଟିମ୍ ଏବଂ ଗାଁରେ ବାଘ ରାସ୍ତାରେ ହରିଣ ଅନୁଗୁଳରେ ଛେଣ୍ଡିପଦାରେ ବାଘ ପାଦଚିହ୍ନ ଦେଖି ଲୋକେ ଛାନିଆ ଅଭୟାରଣ୍ୟରେ ପାଣି ଯୋଗୁଁ ପୁରୀ କୋଣାର୍କ ମେରାଇନ ଡ୍ରାଇଭ୍ରେ ହରିଣଙ୍କ ବିପଜ୍ଜନକ ବିଚରଣ ନମସ୍କାର ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ମୁଁ ଜାଗୃତି ମହାନ୍ତି ମହାନଦୀ ଟ୍ରିବ୍ୟୁନାଲ ଗଠନ ନ କରି ଓଡ଼ିଶାବାସୀ ସଂସଦ ଏବଂ ସୁପ୍ରିମକୋର୍ଟକୁ ଅବମାନନା କରିଛି କେନ୍ଦ୍ର ତେଣୁ ଜୋରଦାର ଲଢ଼େଇ ପାଇଁ ଚେତାବନୀ ଦେଇଛି ବିଜେଡି କଂଗ୍ରେସର ଅଭିଯୋଗ ଯେ ଦଳ ମୋହରେ ପ୍ରଧାନମନ୍ତ୍ରୀ ପଡ଼ିଯାଇଥିବାରୁ ଗଠନ କରିପାରୁନାହାନ୍ତି ଟ୍ରିବ୍ୟୁନାଲ ସେପଟେ ବିଜେପି କହିଛି ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ୟମ କରିବ ଦଳ ଟ୍ରିବ୍ୟୁନାଲ ଗଠନ ନ ହେବା ପ୍ରତିବାଦରେ ମହାନଦୀ ବଞ୍ଚାଅ କମିଟି ଆରମ୍ଭ କରିଛି ପ୍ରତୀକାତ୍ମକ ଆନ୍ଦୋଳନ ମହାନଦୀ ପାଇଁ ହେବ ଆର୍ପାର ଲଢ଼େଇ ଟ୍ରିବ୍ୟୁନାଲ ଗଠନ ପାଇଁ କଣ୍ଠ ସରିବା ପରେ କେନ୍ଦ୍ର ଓ ଛତିଶଗଡ଼ ବିରୋଧରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି ସେପଟେ ସରକାର ବି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ କହିଛନ୍ତି ଡିସେମ୍ବର ପ୍ରଥମ ସପ୍ତାହରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବ ଅନ୍ତରାଜ୍ୟ ଜଳ ବିବାଦ ଆଇନର ଧାରା 4 ଓ ଉପଧାରା 1 ଅନୁସାରେ ବର୍ଷକ ଭିତରେ ଟ୍ରିବ୍ୟୁନାଲ ଗଠନ ପାଇଁ ସତ୍ୟପାଠ ଦାଖଲ କରିଥିଲା କେନ୍ଦ୍ର କିନ୍ତୁ ଏବେ ତାହା ହୋଇନାହିଁ ପୂର୍ବରୁ ଛତିଶଗଡ଼ ଚାଲୁ ରଖିଥିବା ପ୍ରକଳ୍ପ କାମ ବନ୍ଦ କରିବାକୁ ମୂଳ ମାମଲାରେ ଆବେଦନ କରିଥିଲା ଓଡ଼ିଶା ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ପରେ କାମ ବନ୍ଦ ଉପରେ ଗୁରୁତ୍ୱ ଦେଇନଥିଲେ ସରକାର ହେଲେ ଏବେ ଟ୍ରିବ୍ୟୁନାଲ ଗଠନ ସହ ଛତିଶଗଡ଼ ସରକାରଙ୍କୁ ନିର୍ମାଣାଧୀନ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟଙ୍କୁ ନିବେଦନ କରାଯିବ ଆମେ ସୁପ୍ରିମକୋର୍ଟଙ୍କ ଆଗରେ ଆମେ ରଖିଥିଲୁ ଦୁଇଟି ଦିଗ ଉପରେ ଗୋଟିଏ ହେଉଛି ଯେ ଟ୍ରିବ୍ୟୁନାଲ ଗଠନ ଆଉ ଗୋଟିଏ ହେଉଛି ଯେଉଁ ଆମର ଯେଉଁ କନଷ୍ଟ୍ରକ୍ସନ୍ କରୁଛନ୍ତି ତାକୁ ୟୁନିଲେଟରାଲ କନଷ୍ଟ୍ରକ୍ସନକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଉଭୟ ଦିଗ ଉପରେ ଜୋର ଦେବୁ ବିଜେଡିର ଅଭିଯୋଗ ଟ୍ରିବ୍ୟୁନାଲ ଗଠନ ନ କରି ଓଡ଼ିଶାବାସୀ ସଂସଦ ଓ ସୁପ୍ରିମକୋର୍ଟଙ୍କୁ ଅବମାନନା କରିଛି କେନ୍ଦ୍ର ଏହା ବିରୋଧରେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ କଂଗ୍ରେସର କହିବା କଥା ପ୍ରଧାନମନ୍ତ୍ରୀ ଦଳ ମୋହରେ ପଡ଼ିଥିବାରୁ ଟ୍ରିବ୍ୟୁନାଲ ଗଠନ କରିପାରୁନାହାନ୍ତି ହେଲେ ବିଜେପି କହିଛି କଂଗ୍ରେସ ସମୟରୁ ଛତିଶଗଡ଼ ପ୍ରକଳ୍ପ ଆରମ୍ଭ କରିଛି ସେତେବେଳେ ଓଡ଼ିଶାକୁ ନ୍ୟାୟ ମିଳିନି ଯଦି ଓଡ଼ିଶାକୁ ନ୍ୟାୟ ଦେବା ପାଇଁ କେହି ବି ଅଣ୍ଟା ଭିଡ଼ିଥାଏ ସେ ହେଉଛି ଏବର କେନ୍ଦ୍ର ସରକାର ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକଛତ୍ରବାଦୀ ମନୋବୃତ୍ତି କେନ୍ଦ୍ର ସରକାରଙ୍କର ତେଣୁ ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ଏଇ ଯେଉଁ ବିପଦଜନକ ଆଭିମୁଖ୍ୟ ମୁଁ ରିପିଟ୍ କରିବି ଏଇଟା କେନ୍ଦ୍ର ସରକାରଙ୍କର ଏକ ଡେଞ୍ଜରସ୍ ଆଟିଚ୍ୟୁଡ୍ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ଅନରେବୁଲ ପ୍ରାଇମ୍ ମିନିଷ୍ଟର ଆପଣ ଆପଣଙ୍କ ଦଳର ପ୍ରାଇମ୍ ମିନିଷ୍ଟର ନୁହନ୍ତି ଭାରତର ପ୍ରଧାନମନ୍ତ୍ରୀ ଅତେ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଆପଣ କାମ କରନ୍ତୁ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ ମହାନଦୀକୁ ସୁରକ୍ଷିତ ରଖନ୍ତୁ ଲୋକ ସମ୍ପୂର୍ଣ୍ଣ ଭାବରେ ମହାନଦୀରେ କିଏ ଦୋଷୀ ଏକଥା ଜାଣିସାରିଲେଣି ରାଜ୍ୟ ସରକାର ଅପାରଗତା ହିଁ ମହାନଦୀର କାରଣ ହେଇଛି ଏଥିରେ କୌଣସି ଦ୍ୱିମତ ନାହିଁ ସେପଟେ ଟ୍ରିବ୍ୟୁନାଲ ଗଠନ ନ ହେବା ପ୍ରତିବାଦରେ
महानदी बचाओ कमिटी आरंभ कर प्रतीकात्मक आंदोलन खूब शीघ्र महानदी कूले कूले एक माराथन सत्याग्रह आयोजन करने को योजना कर कमिटी महानदी प्रसंग में छत्तीसगढ़ को सुहाइबा भली केंद्र सरकार कार्य करजेपी को आम आह्वान करुचु आज कांग्रेस को आह्वान करुचु वामपंथी दल मान आह्वान करुचु बीजेडी को आह्वान करुचु सरकार को आह्वान करुचु समस्ते आसतु मिलित भाव यो समस्या समाधान करवा ट्रिब्युनाल गठन नहीं पूर्व मुख्यमंत्री दुई थर प्रधानमंत्री को चिठी लिखी सेपटे जल बिवाद समस्या समाधान पर एकक ट्रिब्युनाल गठन बिल एवं संसदीय स्टैंडिंग कमिटी पाखे विचाराधीन रही बिल्टी आईन में परिणत होगा समय सापेक्ष बलांगीरु चंद्रभानु मलणा भुवनेश्वर कैमेरामैन पतित पावन बेहरा शिवानंद दास और दुर्गा प्रसाद षडंगी ईटीवी न्यूज बीजेपी राज्य सभापति बसंत पंडा को धमक दलय कार्यालय रे पसी नकली बंदूक देखाई बसंत को धमक देचंती बारंग अंचल दुई युवक युवकंकर एभली अतर्कित कांड को नहीं दलय ऑफिस रे खेली जायछि होइछै दुहे को गिरफ करी तदंत चलाइछि पुलिस सेबडे अधिक तदंत पई डीजीपी को भेटिछंती बीजेपी रो प्रतिनिधि टीम समय दिन 12टा स्थान बीजेपी कार्यालय चाष और चाषी समस्या उपरे प्रेसमिट पर सम्मिलनी कक्ष में चली प्रस्तुति हठात सभापति बसंत पंडा चंबर रु शुभला पाटितुंड देखा मिलला चंबर भितर बंधुक धरी पशिंट दुई युवक आ बसंत को धमकचमक दे बंधुक धरी सभापति आड़ को उद्यत होता बेले दुई को काबू कर नेता और कर्मी खबर पाई तुरंत पहुंची पुलिस और दुहं को करा गिरफ धमक दे दुई युवक हेले बारंग अंचल संबित पंडा और पिनाकी महांती कहीं दुई युवक धमक देले शुणु कहले एक आपन जो दुर्गा माँ पर अपमान करूज चैनल पर दिन करता ब्यान हो गला आ तुम्हें टी हेल्प मागी दिली तुम्हें बीजेपी सभा ओडिशा ताको दी माने दी दिन पर ब्लॉक कर पन्न पुलिस कहिछि दुई युवक आनिथिबा बंदूक पूरा न कली माने खेलना बंदूक किंतु धमक देवा पछरे माने जो कारण दर्शाउछन्ति ताहा अप्रासंगिक माने हुछि एभली अप्रीतिकर घटना को दुर्भाग्यजनक बोली कहिछन्ति बीजेपी राज्य सभापति ए घटना नहीं दलय कार्यकर्ता डीजीपी को भेटिछन्ति दलय नेता स्पष्ट करिछन्ति दुई युवकंकर बीजेपी सहित कोनोसी संपर्क नाही एभली आचरण पछरे अन्य कोनोसी दलर संपृक्ति को एड़ाई दिया जाय न पारे प्रभुंकर इच्छा थिले सबु किछ हे पारे के पठैथिबो इंटेंशनली जणा पडु नै सेमाने कहीं के मेडिकल नारे आसले भीतर को पसिले मेडिकल हेल्प नारे पसिले तापरे बंदूकटा बाहर करुछंती माउजर बाहर करुछंती एटा निश्चित रूप से दुर्भाग्यजनक सब रेकर्ड अन्य जांच करछु जे बीजेपी रो सेमाने सदस्य भी नुहंती बीजेपी सांगे कौन संपर्क ना एवं गत काली किसी मेडिकल हेल्प काम नारे सेमाने बसंत भाई भेटी बसंत भाई कही तुम कागज पत्र नहीं आस आसवा समय देखिले कहले आप अपेक्षा करूँ मुझे कृषक मोर्चा बैठक सारी गलापर इमिडियेटली रूम में पशिले जो प्रारंभिक सूचना मुझे जो दुजन को धराई से जने पिनाक महंती और जने संबित पंडा जो प्रारंभिक सूचना जना पड़ी से पार्टी सदस्य बट इट इज सब्जेक्ट टू वेरिफिकेशन नकली बंदूक करे असली धमक ए घटन बीजेपी पक्ष खारबेल नगर थाना एतला दायर पर पुलिस दलय कार्यालय को आसी तदंत चल भुवनेश्वर कैमरामैन गौर प्रसाद राजगुरु शिवानंद दास प्रवीण प्रधान मनोज जेना ईटीवी न्यूज जीवा परवर्ती खबर को नवीन को तिब्बतीय धर्मगुरु दलाई लामा भूरी भूरी प्रशंसा दलाई लामा कहिछन्ति नवीन हेउछन्ति दीर्घ समय काल शासन करथुवा मुख्यमंत्री भितर अन्यतम नवीन को उपरे लोकंकर आस्था अतुट रहिछि से मध्य तांकु सम्मान दियंति तीन दिनिया ओडिशा गस्तरे आसी भुवनेश्वर पहुंचिबा परे सीधा सळख नवीन निवास को जाई मुख्यमंत्री को भेटिथिले दलाई लामा
ସେ କହିଛନ୍ତି ତିବ୍ବତ ସହିତ ଓଡ଼ିଶାର ନିବିଡ଼ ସମ୍ପର୍କ, ସେ ଯେତେଥର ଓଡ଼ିଶା ଆସିଛନ୍ତି ବହୁ ଶ୍ରଦ୍ଧା ଏବଂ ସମ୍ମାନ ପାଇଛନ୍ତି। ଡୋକ୍ଲାମ୍ ପ୍ରସଙ୍ଗରେ ଭାରତ ଏବଂ ଚୀନ୍ ପରସ୍ପରକୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି ତିବ୍ବତୀୟ ଧର୍ମଗୁରୁ। ଏଥିସହିତ ସମଗ୍ର ମାନବ ଜାତିକୁ ଶାନ୍ତି ଏବଂ ପ୍ରୀତିର ବାର୍ତ୍ତା ବି ଦେଇଛନ୍ତି। ଧର୍ମ ନାଁରେ ହିଂସା ଏବଂ ରକ୍ତପାତ ଘଟାଉଥିବା ଅସାମାଜିକ ତତ୍ତ୍ୱ, ଏଥିରୁ ଦୂରେଇ ରହିବାକୁ ନିବେଦନ କରିଛନ୍ତି ଦଲାଇ ଲାମା। One of the longest, what is it, serving chief minister. So then I really praise that. Not like Khasachibuti. Mugabe, not like Mugabe in Africa, Zambia, Zimbabwe. Zimbabwe. Here, you see, people's trust, respect, and through election, and now he served long period, so I admire. China, over, I think, 1.3, almost 1.4 billions. India, also 1.1 or 2 billions. So they both need each other. China need India. India need China. So that's reality. If you look things with common sense, then there's no other way except live peacefully and helping each other. I think each day we are quite peaceful here, but same planet, same human being, thousands killing due to different religious faith, killing each other. How bad all major world institutions, you see, teach us practice of love, forgiveness, tolerance, one's own mother. And chief minister also come from his own mother. Me too come from my own mother. So we, everybody, you see, enjoy mother's milk. That's the way our life starts. So, including those troublemakers, the same way start their life. ଶିକ୍ଷା ସହାୟକ ଆଶାୟୀଙ୍କ ଉପରେ ପୋଲିସର ଲାଠିମାଡ଼, ଯାହାକୁ ନେଇ ଭୁବନେଶ୍ୱର ଲୋୟର ପିଏମ୍ଜି ପାଲଟିଛି ରଣକ୍ଷେତ୍ର। ନିଯୁକ୍ତିରେ ବିଳମ୍ବ ହେଉଥିବାରୁ ଆଶାୟୀମାନେ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିଲେ, ହେଲେ ପୋଲିସ ଉପରକୁ କେହି ଢେଲାମାଡ଼ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପହଞ୍ଚିଥିଲା ପୋଲିସ, ତେବେ ଆନ୍ଦୋଳନକାରୀମାନେ ହଟିବାକୁ ମନା କରିବାରୁ ପୋଲିସ ଲାଠିମାଡ଼ କରିଥିବା ଅଭିଯୋଗ ଆସିଛି। ଆରମ୍ଭ ହୋଇଥିଲା ଲାଠିଚାର୍ଜ, ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। କିଛି କ୍ଷଣ ମଧ୍ୟରେ ଆନ୍ଦୋଳନ ସ୍ଥଳ ପୁରା ଖାଲି କରିଦେଇଥିଲା ପୋଲିସ। ଏଥିରେ କେତେକ ଆନ୍ଦୋଳନକାରୀ ଆହତ ବି ହୋଇଛନ୍ତି। ସେପଟେ ଶିକ୍ଷା ସହାୟକଙ୍କ ଢେଲାମାଡ଼ରେ କ୍ୟାପିଟାଲ ଥାନା ଅଧିକାରୀଙ୍କ ସମେତ ତିନି ଜଣ ଆହତ ହୋଇଛନ୍ତି। ତେବେ ପୋଲିସ ଉପରକୁ ଢେଲାମାଡ଼ କଥାକୁ କିଛି ଆନ୍ଦୋଳନକାରୀ ଅସ୍ୱୀକାର ବି କରିଛନ୍ତି। ଆମେ ପୋଲିସକୁ ରେସ୍ପେକ୍ଟ ଦେଲୁ, ମୁଁ ଆମ ଟିମ୍କୁ ଅର୍ଗାନାଇଜ୍ କରି ଆଣିକି ଚୁପଚାପ ବସିଥିଲୁ, କିନ୍ତୁ ଆଜି ଆମେ ଏହାର ବାସିନା ସକାଳୁ ହିଁ ପାଇଥିଲୁ, କାରଣ ଆମକୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଦିବାକୁ ଦିଆଗଲାନି, ସେଠୁ ଆମେ ଏହାର ବାସିନା ପାଇଥିଲୁ। କିନ୍ତୁ ସେଥିପାଇଁ ଆମେ କିଛି ଭାଇଲାନ୍ସ କରୁନୁ, ପୁଣି ସଂଘ ଆଗରୁ ତିନି ରାଲି କରିଛି, ଆଉ ତାର ଆମେ ପ୍ରୁଫ୍ ବି ଦେଖାଇଛୁ ଯେ ଆମେ ଭାଇଲାନ୍ସ କରିନୁ। କିନ୍ତୁ ଆଜି ତାଙ୍କ ତରଫରୁ ତାଙ୍କ ନେତାମାନେ ଆସି ତାଙ୍କ ଉପରୁ ମାଡ଼ କଲେ ଏବଂ ରାଜନୀତିର ଶିକାର ଦେଖାଇକିରି ଆମକୁ ଲାଠି ଦେଖନ୍ତୁ ମାଡ଼ ହୋଇଛି। କିନ୍ତୁ ଏଇଟା ହେଉଛି ଗୋଟେ ପ୍ରକାର ରାଜନୈତିକ ଚକ୍ରାନ୍ତ ବିଜେଡ଼ିର, ଯାହାକି ସେ ଅନ୍ୟ ବାହାରି ପିଲାଙ୍କୁ ଲଗେଇକି ସେ ତାଙ୍କୁ ମାଡ଼ କରେଇଛି, କିନ୍ତୁ ଆମ ଉପରେ ଲାଠିଚାର୍ଜ ହେଉଛି, ଆମେ ଏଠି ନିଜ ହକ୍ ପାଇଁ ଲଢ଼ିବା ପାଇଁ ଆସୁ। ନାଇଁ, ଅଲରେଡ଼ି ତାଙ୍କର ଢେଲାମାଡ଼ କରିଥିଲେ, ଢେଲାମାଡ଼ରେ ଆମର ଜଣେ ଇନ୍ସପେକ୍ଟର ଇଞ୍ଜୋର୍ଡ ହୋଇଛନ୍ତି, ଆଉ କିଛି ଜଣ ବି ଇଞ୍ଜୋର୍ଡ ହୋଇଛନ୍ତି, ତାର ବାଧ୍ୟ ହୋଇକରି ତାଙ୍କୁ ଘୋଡ଼େଇବାକୁ ପଡ଼ିଥିଲା। ତାଙ୍କର ଡିମାଣ୍ଡ ପାଇଁ ସେମାନେ ଅଲରେଡ଼ି ତାଙ୍କର ଡେଲିଗେସନ୍ ଯାଇଛନ୍ତି, ସେ ଟାଇମ୍ରେ ହଠାତ୍ ସେମାନେ ଭାଓଲେଣ୍ଟ ହୋଇଥିଲେ, ଢେଲାମାଡ଼ କରିଥିଲେ, ଆମର ଜଣେ ଇନ୍ସପେକ୍ଟର ଆହତ ହୋଇଛନ୍ତି, ମୁଣ୍ଡଟା ତାଙ୍କ ଫାଟି ଯାଇଛି, ତାପରେ ତାଙ୍କୁ ଘୋଡ଼େଇ ଦିଆଯାଇଥିଲା। ଯିବା ପରବର୍ତ୍ତୀ ଖବରକୁ, ଡିସେମ୍ବରରେ ରାହୁଲ ଧରିବେ କଂଗ୍ରେସର ମଙ୍ଗ, କଂଗ୍ରେସର ନୂଆ ସଭାପତି ଚୟନ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବାସଭବନରେ ହୋଇଥିବା କଂଗ୍ରେସ ୱାର୍କିଂ କମିଟି ବୈଠକରେ ଏନେଇ ତାରିଖ ଘୋଷଣା କରାଯାଇଛି। ଡିସେମ୍ବର 1ରେ ପ୍ରାର୍ଥୀପତ୍ର ଦାଖଲ, 11ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ, ଆଉ ଯଦି ଆବଶ୍ୟକ ହୁଏ ତେବେ 16 ତାରିଖରେ ମତଦାନ ହେବ। ତା ସହିତ ଡିସେମ୍ବର 19 ତାରିଖରେ ଫଳାଫଳ ଘୋଷଣା ସହ ନୂଆ ଅଧ୍ୟକ୍ଷଙ୍କର ନାଁ ଘୋଷଣା କରାଯିବ। ବର୍ତ୍ତମାନ କଂଗ୍ରେସ ଉପାଧ୍ୟକ୍ଷ ଥିବା ରାହୁଲ ଏହି ସର୍ବୋଚ୍ଚ ପଦବୀ ପାଇଁ ଏକମାତ୍ର ପ୍ରାର୍ଥୀ ଥିବାରୁ ସେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହେବା ଏକ ପ୍ରକାର ଥୟ। ରାହୁଲଙ୍କ ରାଜାଭିଷେକ ପାଇଁ ତାରିଖ ଘୋଷଣା, କଂଗ୍ରେସ ୱାର୍କିଂ କମିଟି ବୈଠକରେ ନିଷ୍ପତ୍ତି। ଡିସେମ୍ବର 1ରେ ପ୍ରାର୍ଥୀପତ୍ର ଦାଖଲ ନେଇ ଜାରି ହେବ ବିଜ୍ଞପ୍ତି। ସଭାପତି ରେସ୍ରେ ରାହୁଲ ଏକମାତ୍ର ପ୍ରାର୍ଥୀ। ଗୁଜରାଟ ବିଧାନସଭା ପୂର୍ବରୁ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ପଦୋନ୍ନତି ହେବ। ନିର୍ବିରୋଧରେ ରାହୁଲ ସଭାପତି ଭାବେ ନିର୍ବାଚିତ ହେବା ନିଶ୍ଚିତ। ସୋମବାର ବସିଥିବା କଂଗ୍ରେସ ୱାର୍କିଂ କମିଟି ବୈଠକରେ ସଭାପତି ନିର୍ବାଚନ ସମ୍ପର୍କିତ ସମସ୍ତ ଔପଚାରିକତା ପୂରଣ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ସଭାପତି ସୋନିଆ ଗାନ୍ଧୀଙ୍କ ବାସଭବନରେ ବସିଥିବା ବୈଠକରେ ସଭାପତି ନିର୍ବାଚନ ସମ୍ପର୍କିତ ପ୍ରକ୍ରିୟା ନିର୍ଦ୍ଧାରିତ ହୋଇଛି। ଡିସେମ୍ବର 1ରେ ସଭାପତି ନିର୍ବାଚନ ନେଇ ବିଜ୍ଞପ୍ତି ଜାରି ହେବା ସହ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଡିସେମ୍ବର 4 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ, 5 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି 11 ଡିସେମ୍ବର। ଯଦି ଆବଶ୍ୟକ ହୁଏ ତେବେ 16 ତାରିଖରେ ମତଦାନ କରାଯିବ, ଆଉ ଡିସେମ୍ବର 19 ତାରିଖରେ ଫଳାଫଳ ସହ ନୂଆ ସଭାପତିଙ୍କ ନାଁ ଘୋଷଣା କରାଯିବ। ବର୍ତ୍ତମାନ କଂଗ୍ରେସର ଉପସଭାପତି ଥିବା ରାହୁଲ ଏହି ଦଳର ଏହି ସର୍ବୋଚ୍ଚ ପଦବୀ ପାଇଁ ଏକମାତ୍ର ପ୍ରାର୍ଥୀ ଥିବାରୁ ସେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। ତେଣୁ ଡିସେମ୍ବର 5 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ରାହୁଲଙ୍କୁ ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଘୋଷଣା କରାଯିବାର ସମ୍ଭାବନା ରହିଛି। ସେଣ୍ଟ୍ରାଲ ଇଲେକ୍ସନ ଅଥରିଟି ହାଜ୍ ସବମିଟେଡ୍ ଏ ସେଡ୍ୟୁଲ୍ ଫର୍ ଦ କନ୍ସିଡରେସନ୍ ଅଫ୍ କଂଗ୍ରେସ ୱାର୍କିଂ କମିଟି ହ୍ୱିଚ୍ ହାଜ୍ ବିନ୍ ଆପ୍ରୁଭ୍ଡ। ଖୋଲାଖୋଲି ଭାବରେ କରାଯାଉଛି, ଯେକୌଣସି ଲୋକ ମଧ୍ୟ ନିର୍ବାଚନରେ ଭାଗ ନେଇପାରିବ। କିନ୍ତୁ ଯାହା ଜଣାଯାଉଛି, ସାରା ଭାରତବର୍ଷରେ ଯେହେତୁ ରାହୁଲ ଗାନ୍ଧୀ ସର୍ବସମ୍ମତ ନେତା ଭାବରେ ଗ୍ରହଣୀୟ, ତେଣୁ ନମିନେସନ ହେବାର ଆଶଙ୍କା ନାହିଁ। ଓଡ଼ିଶାରୁ ସିଡବ୍ଲ୍ୟୁସି ସଦସ୍ୟା ସୁଶୀଳା ତିରିଆ ବୈଠକରେ ଯୋଗ ଦେଇଥିଲେ। ରାହୁଲ ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହେବାରୁ ଦଳୀୟ କର୍ମୀ ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇ ଉତ୍ସବ ମନାଇଛନ୍ତି। ଆଜିର ବୈଠକ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜିର ବୈଠକରେ ସମସ୍ତ ସିଡବ୍ଲ୍ୟୁସି ମେମ୍ବର ମାନେ ପ୍ରେଜେଣ୍ଟ ଥିଲେ। କଂଗ୍ରେସ ୱାର୍କିଂ କମିଟି ବୈଠକରେ ପୂର୍ବତନ ସିଡବ୍ଲ୍ୟୁସି ସଦସ୍ୟ ଏମ୍ଏଲ୍ ଫତେଦାରଙ୍କ ପରଲୋକରେ ଶୋକ ପ୍ରକାଶ କରାଯାଇ ଏକ ପ୍ରସ୍ତାବ ଗୃହୀତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଅନୁଗୁଳ ଜିଲ୍ଲାରେ ବାଘ ଭୟ। ଜିଲ୍ଲାର ଜରପଡ଼ା ରେଞ୍ଜ ଚନ୍ଦ୍ରପୁର ଗାଁରେ ସନ୍ଧ୍ୟା ହେଲେ ଗାଁ ଲୋକେ ଆଉ ଘରୁ ବାହାରୁ ନାହାନ୍ତି। ଗାଁ ପାଖ ଜଙ୍ଗଲ ଏବଂ ଧାନ ବିଲରେ ବାଘର ପାଦଚିହ୍ନ ଦେଖି ଗାଁ ଲୋକେ ଛାନିଆ। ସଞ୍ଜ ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଭୟରେ ଗୁହାଳରେ ବାନ୍ଧି ରଖୁଛନ୍ତି ଗୃହପାଳିତ ପଶୁ। ଧାନ କ୍ଷେତଠାରୁ ଆରମ୍ଭ କରି ଜଙ୍ଗଲ ସବୁଆଡ଼େ ବାଘର ପଞ୍ଜା ଚିହ୍ନ। ଖବର ପାଇ ବନବିଭାଗ ଆରମ୍ଭ କରିଛି ତନାଘନା। ଗାଁ ପାଖ ଜଙ୍ଗଲରେ ପଇଁତରା ମାରୁଛନ୍ତି ବନବିଭାଗ କର୍ମଚାରୀ। ଆସିଛି ମହାବଳ ବାଘ, ଆସିଲା ପୂର୍ବଦିନ ଆସିଲା କେନାଲ ହୁଡ଼ା ହୁଡ଼ା ଆସିକିରି ଏଇଠି କରିକିରି ସିଏ ଜଙ୍ଗଲକୁ ପଳେଇଲା। ତାର ଦିନ ଆମେ ସକାଳୁ ଯେତେବେଳେ ଦେଖିଲୁ ଦେଖିଲୁ ଯେତେବେଳେ ଯେ ମଡ଼ା ପଡ଼ିଛି, ମଡ଼ାରୁ ଜାଣିଲୁ ଯେ ମହାବଳ ବାଘ। ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ, ଆସିଥିଲେ ସେ ଆସିକିରି ସାହା ଗଲେ ହାରି ଆସିଲେ ଦେଖିଲେ ଗଲେ ହାରି ବାଘ ତ ଏଠି କହିଲେ ଗଲା 20 ବର୍ଷ ହେଲା ମାନେ ଯୋଉ ଶବ୍ଦ ପାଇଲୁ। ତେବେ ଏଟା ପହରଦିନ ଆସିକିରି ବାଟି ଯାଇଛି, ମଡ଼ା ଦେଖିଲାକୁ ଆମେ ଛାନିଆ ହେଇକି ରହିଛୁ, କୌଣସି ଆଡ଼େ ଯିବା ସେମାନେ ହେଉନି, ଲୋକ ଛାନିଆ ଭିତରେ ଅଛନ୍ତି ଆଉ। ଯେ ପ୍ରକୃତରେ ସେ ବାଘ ନୁହଁ, ହେଟା ବାଘ ଆମେ କୁହନ୍ତି ତାକୁ, ଆଉ ଗାଁ ଗହଳିରେ ହୁଣ୍ଡାଳ କୁହନ୍ତି। ସେଇଟା ଖାଲି ମଢ଼ ଖାଇବା ଲୋକ, ସେ କିନ୍ତୁ ମଣିଷକୁ ଆଟାକ୍ କରେନି। ତା ପ୍ରତି ଆମର ଷ୍ଟାଫ୍ ଆମେ ବି ନଜର ରଖିଛୁ, ଯାହା ବାହାରି ଦେଲା ତାର ପାଦ ଚିହ୍ନ ଦେଖିଛୁ, ସେ ଜଙ୍ଗଲ ଭିତରେ ଅଛି ଆଉ ବାହାରିନି ଏପର୍ଯ୍ୟନ୍ତ। ତେବେ ଅନୁଗୁଳରେ ଗାଁ ମୁଣ୍ଡରେ ବାଘ, ଆଉ ଏପଟେ ପୁରୀରେ ରାସ୍ତା ଉପରେ ବୁଲୁଛନ୍ତି ହରିଣ। ଏ ଦୃଶ୍ୟ ହେଉଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର। ଲଗାଣ ବର୍ଷା ଫଳରେ ବାଲୁଖଣ୍ଡ ଏବଂ କୋଣାର୍କ ଅଭୟାରଣ୍ୟରେ ନାହିଁ ନଥିବା ପାଣି, ଜଳ ନିଷ୍କାସନ ହେଉନାହିଁ। ଏ ଅଭୟାରଣ୍ୟରେ 5000ରୁ ଅଧିକ ହରିଣ ଅଛନ୍ତି। ସେମାନଙ୍କ ପାଇଁ ଅଭୟାରଣ୍ୟରେ 6ଟି ସ୍ୱତନ୍ତ୍ର ଘାସ କ୍ଷେତ୍ର କରାଯାଇଛି, ହେଲେ ସେସବୁ ବି ପାଣି ଘେରରେ।
ଖାଦ୍ୟାଭାବରୁ ହରିଣମାନେ ରାସ୍ତାକୁ ଚାଲି କଡ଼ରେ ଦେଖାଯିବା ସହିତ ପାଖ ଗାଁର ଧାନକ୍ଷେତକୁ ମଧ୍ୟ ଆସୁଛନ୍ତି। ଅଭୟାରଣ୍ୟରେ ପୂର୍ବରୁ ଏଭଳି ପାଣି ଜମୁନଥିଲା। ମଧୁର ଜଳସ୍ତର କମ୍ ଥିବାରୁ ପାଣି ଶୀଘ୍ର ଶୁଖିଯାଉଥିଲା। ହେଲେ ବଣଭୋଜି ଯୋଗୁଁ ଥର୍ମୋକୁଲ ପ୍ଲେଟ୍ ଆଦି ଆବର୍ଜନା ଯୋଗୁଁ ବର୍ଷା ଜଳ ଭୂତଳକୁ ଯାଇପାରୁନାହିଁ। ବର୍ଷ ବର୍ଷ ଧରି ଅଭୟାରଣ୍ୟକୁ ସଫା କରାଯାଉନଥିବା ସହିତ ପ୍ରାକୃତିକ ଜଳ ନିଷ୍କାସନ ପଥ ପୋତି ହୋଇପଡ଼ିବା ଯୋଗୁଁ ପାଣି ଜମୁଛି। ସବୁ ନଳା ଗୁଡ଼ାକ ଫରେଷ୍ଟ ଡିପାର୍ଟମେଣ୍ଟ ବନ୍ଦ କରିଦେଇଛି। ଏଇଠି ପାଖରେ ଦେଖନ୍ତୁ ଗୋଟେ ନଳାଟେ ଅଛି, କିନ୍ତୁ ଏଇଟାକୁ ଏଇଠି ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିଶୁଣି ଗୋଟେ ଗଛ ଲଗାଇଛି, ତେଣୁକରି ପାଣି ଯିବା ପାଇଁ କୁଆଡ଼େ ବାଟ ନାହିଁ, ଯାହାଫଳରେ କି ଜୀବଜନ୍ତୁ ଗୁଡ଼ାକ ସବୁ ରାସ୍ତାକୁ ଆସୁଛନ୍ତି ହେରି। ଭିତରେ ତ ପାଣି ଫୁଲ୍ ହୋଇରହିଛି, ଚରିବା ପାଇଁ ସେମାନଙ୍କର କିଛି ଗଛ ନାହିଁ, ଖାଦ୍ୟ ନାହିଁ, ସେ ବାଧ୍ୟ ହେଇକି ରାସ୍ତା ଉପରକୁ ପଳାଇ ଆସୁଛନ୍ତି। ନା ପାଣି ନୁହଁ, ପାଣିଟା ସାଇଡ଼୍ରେ ରହୁଛି, ଯେଉଁ ପେରିଫେରି ଏରିଆ ଗୁଡ଼ାକରେ ରହୁଛି ପାଣି, କିମ୍ବା କେଉଁଠି ଯଦି ୱାଟର୍ ଲଗିଂ ଅଛି ଏରିଆ ଅଛି ସେଠି ରହୁଛି, କିନ୍ତୁ ପ୍ରାୟ ସବୁ ଜାଗାରେ ରହୁନାହିଁ। ଖାଦ୍ୟ ଅଭାବ ତ ନିଶ୍ଚିତ ଭାବରେ ଅଛି, କାରଣ ଏଇଟା ବାଲି ବାଲି ଉପରେ ତ ଘାସ ଫାସ ହୁଏନି, ତେଣୁ ସରକାରଙ୍କ ତରଫରୁ ଆମେ କେତେଗୁଡ଼ିଏ ମିଡ଼ୋ କରିଛୁ ଗ୍ରାସଲ୍ୟାଣ୍ଡ, ଯେଉଁଗୁଡ଼ାକ ସେମାନଙ୍କ ପାଇଁ ଖାଇବା ପାଇଁ ସେମାନେ କରୁଛୁ ବଢ଼ିବା ପାଇଁ। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 1 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶ୍ୱ ହକି ଲିଗ୍ ଫାଇନାଲ୍ ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରଙ୍ଗ କାମ ସରିଥିବା ବେଳେ ଷ୍ଟାଡିୟମ ଟର୍ଫ ସଫେଇ ଚାଲିଛି। ଷ୍ଟାଡିୟମ ଚତୁଃପାର୍ଶ୍ୱରେ ଥିବା 8 ଫୁଟ ଉଚ୍ଚ ଫାଇବର ଗ୍ଲାସ୍କୁ ଭାଙ୍ଗି 4 ଫୁଟ କରାଯାଇଛି, ଫଳରେ ଗ୍ୟାଲେରୀ ତଳେ ବସି ଭଲ ଭାବରେ ଦର୍ଶକ ମ୍ୟାଚ୍କୁ ଉପଭୋଗ କରିପାରିବେ। ସେହିଭଳି ଖେଳାଳିଙ୍କର ଡଗ୍ ଆଉଟ୍ ଏବଂ ଟେକ୍ନିକାଲ୍ ରୁମ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। December 1-10 ଯାଏଁ ହେବ ବିଶ୍ୱ ହକି ଲିଗ୍ ଫାଇନାଲ। ଆସନ୍ତା 22ରେ ପ୍ରଥମ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିବ ଭାରତୀୟ ଟିମ୍। ଯେଉଁ କାର୍ଯ୍ୟକ୍ରମ ଯେଉଁ ସେଡ୍ୟୁଲ୍ରେ ହେବା କଥା ଅଲମୋଷ୍ଟ ସବୁ ରନିଂ ଅନ୍ ଟାଇମ୍, ଏବଂ ଆମେ ଠିକ୍ ଟାଇମ୍ରେ ସବୁ କାର୍ଯ୍ୟ ଶେଷ ହୋଇକି ୱେ ଆର୍ ଅଲ୍ ପ୍ରିପେୟାର୍ଡ଼। 8 ଫୁଟକୁ ତାକୁ ରିଡ୍ୟୁସ୍ କରିଦିଆଯାଇଛି, 50%କୁ 4 ଫୁଟ କରିଦିଆଯାଇଛି। ଏବେ ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଆପଣ ଚେୟାର୍ରେ ବସିଲେ ମଧ୍ୟ ମ୍ୟାଚ୍ଟିକୁ ଭଲ ଭାବରେ ଯେଉଁମାନେ ବସିବେ ସେମାନେ ଉପଭୋଗ କରିପାରିବେ। ସେମିତିକି ସେମିଭଳି ମଧ୍ୟ ପ୍ଲେୟାର୍ସ ଡଗ୍ ଆଉଟ୍ ଆଉ ଟେକ୍ନିକାଲ୍ ଟେବୁଲ୍କୁ ମଧ୍ୟ କିଛି ବାଟ ପଛକୁ ଘୁଞ୍ଚାଇ ଦିଆଯାଇଛି, କାରଣ ତାଙ୍କର ଅସୁବିଧା ହେଉଥିଲା ମୁଭମେଣ୍ଟ, ରେଫରିମାନଙ୍କର ମୁଭମେଣ୍ଟ ପାଇଁ ବଲ୍ ଫଲ୍ ଆସିପାରୁଥିଲା। ମରୁଡ଼ି ଅଦିନିଆ ବର୍ଷାରେ ପ୍ରଭାବିତ ଚାଷୀଙ୍କୁ ତୁରନ୍ତ ଚିହ୍ନଟ କରି କ୍ଷତିପୂରଣ ଦେବା ଦାବିରେ ବିଜେପିର ଆନ୍ଦୋଳନ ଡାକରା। December 1 ତାରିଖରୁ ରାଜ୍ୟବ୍ୟାପୀ ହେବ ବିକ୍ଷୋଭ ଆଉ ଆନ୍ଦୋଳନ। ରାଜ୍ୟର ସବୁ ଆର୍ଆଇ ଅଫିସ୍ ସାମ୍ନାରେ ହେବ ବିକ୍ଷୋଭ, ଏଣେ ଘୋଷଣା କରିଛି ବିଜେପି। ଦଳର ଅଭିଯୋଗ, ରାଜ୍ୟ ସରକାର ଚାଷୀଙ୍କୁ ସହାନୁଭୂତି ଦେବା ପରିବର୍ତ୍ତେ କଟାଘାରେ ଚୂନ ମାରୁଛନ୍ତି। ଜବାବରେ କୃଷିମନ୍ତ୍ରୀ କହିଛନ୍ତି ଚାଷୀ ହେଉଛି ଅନ୍ନଦାତା, ଚାଷୀର ସୁରକ୍ଷା ପାଇଁ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି, ହୀନ ରାଜନୀତି କରୁଛି ବିଜେପି। ବୁଲେଟିନ୍ ଶେଷର ହେଡ୍ଲାଇନ୍ସ ପୁଣି ଥରେ। ପୁରିଲା କଣ୍ଟ ହେଲାନି ମହାନଦୀ ଟ୍ରିବ୍ୟୁନାଲ, କେନ୍ଦ୍ରର ପାତର ଅନ୍ତର ବିରୋଧରେ ବର୍ଷିଲା ବିଜେଡି, ଆନ୍ଦୋଳନ ପାଇଁ ସଜବାଜ। ବିଜେପି କହିଲା ସରକାର ଭୋଗୁଛନ୍ତି ଅପାରଗତାର ଫଳ, ମହାନଦୀ ବଞ୍ଚାଅ କମିଟିର ଧାରଣା ଜାରି। ନକଲି ବନ୍ଧୁକରେ ଅସଲି ଧମକ, ବିଜେପି ଅଫିସରେ ପଶି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଦୁଇ ଯୁବକଙ୍କ ନାଲି ଆଖି, କାବୁ କରି ପୋଲିସ ଜିମା ଦେଲେ କର୍ମକର୍ତ୍ତା, ଅଧିକ ତଦନ୍ତ ପାଇଁ ଡିଜିପିଙ୍କୁ ଭେଟିଲା ଦଳ। ଓଡ଼ିଶାରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ନବୀନଙ୍କୁ କଲେ ପ୍ରଶଂସା, କହିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଅତୁଟ ଆସ୍ଥା, ଡୋକ୍ଲାମ ପ୍ରସଙ୍ଗରେ ଭାରତ ଓ ଚୀନକୁ ସହଯୋଗ ପାଇଁ ପରାମର୍ଶ। ଶିକ୍ଷକ ଆଶାୟୀଙ୍କ ଆଶାରେ ଧୂଳି, ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀଙ୍କ ଉପରେ ପୁଲିସର ଲାଠି ମାଡ଼, ଢେଲା ମାଡ଼ରେ କ୍ୟାପିଟାଲ ଥାନା ଅଧିକାରୀଙ୍କ ସମେତ 3 ପୁଲିସ ଆହତ। କଂଗ୍ରେସର ମଙ୍ଗ ଧରିବେ ରାହୁଲ, ଡିସେମ୍ବରରେ ସଭାପତି ଭାବରେ ନେଇପାରନ୍ତି ଦାୟିତ୍ୱ, ନୂଆଦିଲ୍ଲୀ ସିଡବ୍ଲ୍ୟୁସି ବୈଠକରେ ମନୋନୟନ ପ୍ରକ୍ରିୟା ଚୂଡ଼ାନ୍ତ। December 1 ବିଶ୍ୱ ହକି ଲିଗ୍ ଫାଇନାଲ, କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, 22ରେ ଭୁବନେଶ୍ୱରରେ ପହଞ୍ଚିବ ଭାରତୀୟ ଟିମ୍। ଏବଂ ଗାଁରେ ବାଘ, ରାସ୍ତାରେ ହରିଣ, ଅନୁଗୁଳରେ ଛେଣ୍ଡିପଦାରେ ବାଘ ପାଦ ଚିହ୍ନ ଦେଖି ଲୋକେ ଛାନିଆ, ଅଭୟାରଣ୍ୟରେ ପାଣି ଯୋଗୁଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ହରିଣଙ୍କ ବିପଜ୍ଜନକ ବିଚରଣ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।